ଆରବ୍ୟ ରଜନୀର ଅଜଣା କାହାଣୀ ମୃତ୍ୟୁରେ ବି ବିଦୂଷକ ଲେଖକ ମନୋଜ ଦାସ ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ ଏକଦା ଚୀନ ଭୂଖଣ୍ଡରେ ଥିଲେ ଅନେକ ଗୁଡ଼ିଏ ରାଜ୍ୟ ଜଣେ ରାଜାଙ୍କ ଦରବାରରେ ଥାଏ ଚୁଙ୍କା ନାମକ ବାମନଟିଏ ବାମନ ହେଲେ କ'ଣ ହେଲା ସେ ଖୁବ୍ ଚାଲାକ୍ ଗଣ୍ଡାରକୁ ମଧ୍ୟ ହସାଇ ହସାଇ ବେଦମ କରିଦେବ ସହରରେ ସମସ୍ତେ ତାକୁ ଭଲ ପାଉଥାନ୍ତି ନିଜ ନିଜ ଘରକୁ ଡାକି ଖିଆପିଆ କରାଉଥାନ୍ତି ଯେତେ ହେଲେ ସେ ରାଜଦରବାରର ବିଦୂଷକ ସେ ସହରକୁ ନୂଆ କରି ଆସିଥାନ୍ତି ଜଣେ ବ୍ୟବସାୟୀ ଯୁବକ ଓ ତା ସ୍ତ୍ରୀ ଦୁହେଁ ଗୋଟାଏ ଘର ଭଡ଼ା ନେଇ ରହିଥାନ୍ତି ଦିନେ ସନ୍ଧ୍ୟାବେଳେ ଯୁବକ ସହ ଚୁଙ୍କାର ଦେଖା ହୋଇଗଲା ବଜାର ଭିତରେ ଆମ ଘରେ ଆଜି ନୈସାହାର ହେଲେ କେମିତି ହୁଅନ୍ତା ପ୍ରସ୍ତାବ କଲେ ଯୁବକ ବଢ଼ିଆ ହୁଅନ୍ତା କହିଲା ବିଦୂଷକ ବାମନ ଯୁବକର ସ୍ତ୍ରୀ ଖୁବ୍ ଖୁସି ହେଲା ରାତି ପହରେ ବେଳକୁ ଯୁବକ ଏବଂ ବିଦୂଷକ ଖାଇବାକୁ ବସିଲେ ଦେଖାଗଲା ବିଦୂଷକ ଗପୁଛି ବହୁତ କିନ୍ତୁ ଖାଉଛି କମ୍ ଅତିଥି ସେବିକା ଭଦ୍ରମହିଳା ମଜା ଦେଖିବା ପାଇଁ ତା ମୁହଁରେ ଚେକାଏ ପିଠା ଜାକି ଜାକି ପୁରାଇଦେଲେ ବିଦୂଷକର କ'ଣ ହେଲା କେଜାଣି ସେ ଅଣନିଶ୍ୱାସୀ ହୋଇ ଚୌକିରୁ ତଳକୁ ଗଡ଼ି ପଡ଼ିଲା ଦେଖିବା ବେଳକୁ ତା ଦେହରେ ପ୍ରାଣ ନାହିଁ ବଡ଼ ଚିନ୍ତାରେ ପଡ଼ିଲେ ଯୁବକ ଏବଂ ତାଙ୍କ ସ୍ତ୍ରୀ ରାଜାଙ୍କ ବିଦୂଷକର ମୃତ୍ୟୁ କିଏ ଜାଣେ ସେମାନଙ୍କୁ ରାଜାଙ୍କ ପାଖରେ କେତେ କୈଫିୟତ ଦେବାକୁ ପଡ଼ିବ ଶୁଣ ମୁଁ ଏହାର ହାଲୁକା ଦେହଟିକୁ ଚଦରରେ ଗୁଡ଼ାଇ ଧରି କବିରାଜଙ୍କ ଘରକୁ ନେଇଯିବି ତୁମେ ମୋ ପଛେ ପଛେ ଆଖି ପୋଛି ପୋଛି ଚାଲୁଥିବ ଦୈବାତ କେହି କିଛି ପଚାରିଲେ କହିବ ଆମ ପୁଅ ଅସୁସ୍ଥ ହୋଇପଡ଼ିଛି ଆମେ କବିରାଜଙ୍କ ଘରକୁ ତାକୁ ନେଇଯାଉଛୁ ଯୁବକ ତା ସ୍ତ୍ରୀକୁ ଦେଲା ଏ ପ୍ରସ୍ତାବ ସ୍ତ୍ରୀ ରାଜି ହେଲା ଦୁହେଁ ଯାଇ କବିରାଜଙ୍କ ଘରେ ପହଞ୍ଚିଲେ ଓ କବାଟ ବାଡ଼େଇଲେ କବିରାଜଙ୍କ ପରିଚାରିକା କବାଟ ଖୋଲିଦେଇ କହିଲା ଏବେ ବାବୁ ବାବୁଆଣୀ ଖାଇବାକୁ ବସୁଛନ୍ତି ରୋଗୀ ଦେଖିପାରିବେ ନାହିଁ ଯୁବକ ତତ୍କ୍ଷଣାତ୍ ପରିଚାରିକାକୁ କିଛି ବକ୍ସିସ୍ ଦେବା ସଙ୍ଗେ ସଙ୍ଗେ କବିରାଜଙ୍କ ରୋଗୀ ଦେଖା ବାବଦରେ ପ୍ରାପ୍ୟ ପଇସା ବଢ଼ାଇ ଦେଇ କହିଲା କବିରାଜଙ୍କୁ କୁହ ବ୍ୟାପାରଟି ଜରୁରୀ ରୋଗୀ ଅପେକ୍ଷା କରିବ କବିରାଜ ମହାଶୟ ରହୁଥାନ୍ତି ଉପର ମହଲରେ ପାହାଚ ଚଢ଼ି ସ୍ତ୍ରୀ ଲୋକଟି ଯାଇ କିଛି ସମୟ ପରେ ପାହାଚ ଶୀର୍ଷରୁ କହିଲା ଅପେକ୍ଷା କର ବାବୁ ଖାଇସାରି ଆସିବେ ଏହା କହି ସେ ପାହାଚ ଶୀର୍ଷର କବାଟ ଆଉ ଯାଇନେଲା ବିଳମ୍ବ ନକରି ଯୁବକ ଯାଇ ପାହାଚ ଶୀର୍ଷରେ କବାଟ ଉପରେ ବିଦୂଷକର ଦେହଟିକୁ ଆଉଜେଇ ଦେଇ ପଳାଇ ଆସିଲା ଦୁହେଁ ଫେରିଗଲେ ନିଜ ଘରକୁ ରୋଗୀ ନ ଦେଖୁଣୁ ପ୍ରାପ୍ୟ ପାଇଯାଇ କବିରାଜ ତରବର ହୋଇ ନୈସାହାର ଶେଷ କଲେ ଓ ପାହାଚ ଶୀର୍ଷର କବାଟ ଠେଲିଦେଲେ ତଳକୁ ଆସିବା ନିମନ୍ତେ ବିଦୂଷକର ଦେହ ଗଡ଼ି ଗଡ଼ି ଆସି ପାହାଚ ତଳେ ପଡ଼ିଲା ବୈଦ୍ୟ ଯଥାଶୀଘ୍ର ତଳେ ପହଞ୍ଚି ଦେଖିଲେ ତା ପ୍ରାଣବାୟୁ ଉଡ଼ିଯାଇଛି ବଡ଼ ସମସ୍ୟା ହେଲା ତ କେହି ଜଣେ ତା ରୋଗୀକୁ ଛାଡ଼ିଦେଇ କୁଆଡ଼େ ଗଲା ଏଣେ ପାହାଚରୁ ଗଡ଼ି ଗଡ଼ି ତଳେ ପଡ଼ି ରୋଗୀଟି ମଲା ସେ ଲୋକ ଆସିଲେ ମୁଁ ତାକୁ କହିବି କ'ଣ ବୈଦ୍ୟ ପତ୍ନୀଙ୍କୁ ପଚାରିଲେ ଆମେ ତାକୁ ମୋଟେ ଦେଖିନାହୁଁ କହିଲେ ହେଲା ପତ୍ନୀ ପରାମର୍ଶ ଦେଲେ କିନ୍ତୁ ତା ଦେହଟାକୁ କ'ଣ କରାଯିବ ବୈଦ୍ୟ ଧନ୍ଦି ହେଲେ ଦୁହେଁ ଆଲୋଚନା କରି ସ୍ଥିର କଲେ ମୃତଦେହଟିକୁ ନିଜ ଘର ଛାତ ଉପରୁ ପଡ଼ୋଶୀ ଘର ଭିତର ଅଗଣାକୁ ଫୋପାଡ଼ିଦେବେ ଦୁହେଁ ତାହା ହିଁ କଲେ ପଡ଼ୋଶୀ ଜଣକ ଗୋଟାଏ ଗୋଦାମ ଘରର ରକ୍ଷକ ସେ ପ୍ରତିଦିନ କିଛି ନା କିଛି ମାଖନ ଘିଅ ଇତ୍ୟାଦି ଚୋରାଇ ନିଜ ଘରକୁ ନେଇ ଆସୁଥାଏ ତା ନିଜ ଗୃହତଳିରେ ରହିଥାନ୍ତି ଗୋଟାଏ ଅତିକାୟ ମୂଷା ଦଳ ସେମାନେ ସେସବୁର ଆଂଶିକ ସଦ୍ବ୍ୟବହାର କରୁଥାନ୍ତି ଗୋଦାମ ଘର ରକ୍ଷକର ସନ୍ଦେହ ହେଉଥାଏ କେହି ଜଣେ ତା ଚୋରା ସମ୍ପଦ ଚୋରି କରୁଛି
ସେଦିନ ସେ ଘରର ଚାବି ଖୋଲି ଆଲୁଅ ଲଗାଇ ଦେଖେ ତ ଜଣେ କେହି ଆତ୍ମଗୋପନ କରିବା ଢଙ୍ଗରେ ଅଗଣାର ଗୋଟିଏ କୋଣରେ କାନ୍ଥ ଆଡ଼େ ମୁହଁ କରି ବସିଛି। ତୁହି ତେବେ ଚୋର, ତେବେ ଶୀଘ୍ର ମୁଁ ପହଞ୍ଚିଯିବି ବୋଲି ଭାବିନଥିଲୁ ପରା। ଏହା କହି ଲୋକଟି ମୃତଦେହଟିର ମୁଣ୍ଡରେ ବାଡ଼ି ଖଣ୍ଡେ ଯୋଗେ କଷିଦେଲା ଗୋଟାଏ ମାଡ଼। ଦେହଟି ଓଲଟି ପଡ଼ିଲା। ଆରେ ମୁଁ କ'ଣ କଲି, ଚୋରଟାକୁ ମାରି ପକାଇଲି। ଡରିଯାଇ କାଳ ବିଳମ୍ବ ନ କରି ଲୋକଟି ବିଦୂଷକର ମୃତଦେହକୁ ନେଇଯାଇ ସେ ଅନ୍ଧକାର ଗଳିର ଶେଷ ପ୍ରାନ୍ତରେ ଗୋଟାଏ ଦୋକାନ ଘର କୋଣରେ କାନ୍ଥକୁ ଠିଆ ଆଉଜାଇଦେଲା। ଜହ୍ନ ଆଲୁଅରେ ଦେଖିଲା ବାଟରେ କାହାର ପଗଡ଼ିଟିଏ ପଡ଼ିଛି। କିଛି ନ ଭାବି ନ ଚିନ୍ତି ସେ ଗୋଟିକୁ ଉଠାଇ ସେ ବିଦୂଷକ ମୁଣ୍ଡରେ ପିନ୍ଧାଇ ଦେଇ ନିଜ ଘରକୁ ପଳାଇଗଲା। ପଗଡ଼ି ଖଣ୍ଡିକର ମାଲିକ ଜଣେ ଉଚ୍ଚ ପଦସ୍ଥ ରାଜକର୍ମଚାରୀ। ସେ ଅଦୂରର ପାନଶାଳାରେ ମାତ୍ରାଧିକ ପାନୀୟ ପିଇ ଟଳି ଟଳି ଘର ମୁହାଁ ଯିବାବେଳେ ପଗଡ଼ିଟି ଖସି ପଡ଼ିଥିଲା। କିନ୍ତୁ ଦୈବାତ୍ ମୁଣ୍ଡଟି ଅଛି କି ନାହିଁ ଦେଖିବାକୁ ବ୍ୟଗ୍ର ହୋଇ ସେ ନିଜ ମୁଣ୍ଡ ଉପରେ ହାତ ବୁଲାନ୍ତେ ପଗଡ଼ିଟି ନାହିଁ ବୋଲି ବୁଝି ବୁଲି ପଡ଼ିଲେ। ଅଳ୍ପ ବାଟ ଫେରି ସେ ଦେଖିଲେ ଲୋକଟିଏ ତାଙ୍କ ପଗଡ଼ି ଭିଡ଼ି ଚୁପଚାପ ଠିଆ ହୋଇଛି। ତୋର ଏଡ଼େ ଭପ କହି ସେ ବିଦୂଷକର ଶବ ଉପରେ ମାଡ଼ ଚଢ଼ାଇବାକୁ ଲାଗିଲେ, ଏବଂ ରାତିରେ ସହରରେ ବୁଲୁଥିବା ପ୍ରହରୀମାନେ ଆସି ଚୋରକୁ ଧରନ୍ତୁ ବୋଲି ଚିତ୍କାର କଲେ। ଦଳେ ପ୍ରହରୀ ଅଦୂରରୁ ସେ ଡାକ ଶୁଣି ଦୌଡ଼ି ଆସିଲେ। ଆଜ୍ଞା, ଆପଣ ଜଣେ ବଡ଼ ଲୋକ ଠିକ୍, କିନ୍ତୁ ପଗଡ଼ି ଚୋରି ଅପରାଧରେ ଆପଣ ଜଣକୁ ମାଡ଼ ମାରି ହତ୍ୟା କରିବେ ଏହା କ୍ଷମଣୀୟ ନୁହେଁ। ପ୍ରହରୀ ସର୍ଦ୍ଦାର ଏହା କହି ରାଜକର୍ମଚାରୀଙ୍କୁ ବନ୍ଦୀ କଲେ। ସକାଳେ ଜଣାଗଲା ଯେ ନିହତ ଲୋକଟି ଆଉ କେହି ନୁହେଁ, ରାଜାଙ୍କ ବିଦୂଷକ ଚୁଞ୍ଚା। ରାଜା ହୁକୁମ ଦେଲେ, ହତ୍ୟାକାରୀକୁ ଫାଶି ଦିଅ। କର୍ମଚାରୀ ଫାଶି ପାଇବ ଏ ସମ୍ବାଦ ପ୍ରଚାରିତ ହୋଇଗଲା। ସେ ଦୃଶ୍ୟ ଦେଖିବାକୁ ଜମା ହେଲେ ହଜାରେ ସରିକି କୌତୂହଳୀ ଲୋକ। କିନ୍ତୁ କର୍ମଚାରୀଙ୍କ ବେକରେ ଫାଶ ଲଗାଇବା ବେଳକୁ ସେ ଗୋଦାମ ଘରର ରକ୍ଷକ ଜଣକ ଦୌଡ଼ି ଆସି କହିଲା, ଆଜ୍ଞା, ପ୍ରକୃତ ହତ୍ୟାକାରୀ ମୁଁ, ଏ ବାବୁ ନୁହନ୍ତି। ସେ ନିଜ କଥା ଗପିଗଲା। ବେଶ, ଏହି ଲୋକକୁ ଫାଶି ଦିଅ, ନିର୍ଦ୍ଦେଶ ଦେଲେ ରାଜାଙ୍କ ପ୍ରତିନିଧି। ଅପେକ୍ଷା କରନ୍ତୁ ଆଜ୍ଞା, ପ୍ରକୃତ ହତ୍ୟାକାରୀ ମୁଁ। ସମସ୍ତଙ୍କୁ ବିସ୍ମିତ କରି ଭିଡ଼ ଠେଲି ବାହାରି ଆସିଲେ ବୈଦ୍ୟ। ସେ ତାଙ୍କ କଥା ଗପିଗଲେ। ସେ କଥାକୁ ଅବିଶ୍ୱାସ କରିବାର କାରଣ ନଥିଲା। ଫାଶୀ ଗୋଟିକ ବର୍ତ୍ତମାନ ତାଙ୍କ ବେକ ଆଡ଼େ ଆଣିଲେ ଘାତକ। ନା ନା, ଏହା ମୋ ପାଇଁ ଅସହ୍ୟ, ପ୍ରକୃତ ହତ୍ୟାକାରୀ ଆମେ। ଭିଡ଼ ଭିତରୁ ଆଗେଇ ଆସିଲେ ଯୁବକ ବ୍ୟବସାୟୀ ଏବଂ ତାଙ୍କ ପତ୍ନୀ। ସେମାନେ ଗପିଲେ ସେମାନଙ୍କ ଅତିଥି ବତ୍ସଳତାର କାହାଣୀ। ଅତି ଉତ୍ସାହରେ ବିଦୂଷକଙ୍କୁ ଅଧିକ ଖୁଆଇବାକୁ ଯାଇ ହିତେ ବିପରୀତ ଘଟିବାର ଘଟଣା। ଇତିମଧ୍ୟରେ ତାଙ୍କ ବିଦୂଷକକୁ ଶେଷ ଥର ପାଇଁ ଦେଖିବା ନିମନ୍ତେ ରାଜା ଆସି ସେଠାରେ ପହଞ୍ଚି ଯାଇଥାନ୍ତି। ସବୁ ଶୁଣି ସେ ଦୁଃଖବୋଧ ସତ୍ତ୍ୱେ ହସିଲେ ଓ କହିଲେ, ଧନ୍ୟ ଆମ ବିଦୂଷକ, ମୃତ୍ୟୁରେ ମଧ୍ୟ ସେ ମଜା କରିବାକୁ ଛାଡ଼ିଲା ନାହିଁ। ନା, କେହି ଫାଶି ପାଇବା ଠିକ୍ ହେବ ନାହିଁ, କେହି ଆମ ବିଦୂଷକକୁ ହତ୍ୟା କରିନାହିଁ, ତା ମୃତ୍ୟୁ ଏକ ଦୁର୍ଘଟଣା। ଜନତା ଆନନ୍ଦରେ କରତାଳି ଦେଲେ। ସେମାନେ ଫାଶୀ ଦେଖିବାରୁ ସିନା ବଞ୍ଚିତ ହେଲେ, ମଜା ଘଟଣାଟିଏ ତ ଶୁଣିଲେ।